ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my channel Krishna Kitchen। ଆଜି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାର ନାଁ ହେଉଛି କଲରା ରାଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 2ଟା ଆଳୁ ଆଉ 4ଟା କଲରା ନେଇଛି। ଆପଣ ଚାହିଁଲେ ଆଳୁ ଅଳ୍ପ ନେଇପାରିବେ। ତ ଆଳୁ ଆଉ କଲରାକୁ ଏମିତି ଲମ୍ବା ଲମ୍ବା କରି ପିସ୍ରେ କାଟିଦେବେ। ଜୁମ୍ କରିକି ଦେଖାଇ ଦେଉଛି। ଏମିତି ଲମ୍ବା ଲମ୍ବା ଆଳୁ ଯେମିତି କାଟିବେ, କଲରାକୁ ସେମିତି କାଟିବେ। ତାପରେ ପ୍ୟାନ୍ ବସେଇବେ। ପ୍ୟାନ୍ରେ ଅଏଲ୍ ଗରମ ହେଲା ପରେ ଆଳୁ ଆଉ କଲରାକୁ ଆମେ ହାଲକା ଭାଜି ନେବା। ଗ୍ରୀନ୍ ଗ୍ରୀନ୍ ଥିବ, ଆମେ ସେ ଅନୁସାରେ ଭାଜିକି ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ କଲରା ଆଉ ଆଳୁ ତେଲରେ ପକାଇ ଦେଇଛି। ତାପରେ ଲୁଣ ଆଉ ହଳଦୀ ଅଳ୍ପ ଅଳ୍ପ ପକାଇଛି। ଟିକେ ଭାଜି ହେଇଗଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। କଲରା ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଅଛି। ତ ଏବେ ତାର ପାଇଁ ଆମେ ମସଲା ରେଡ଼ି କରିବା। ମୁଁ ଏଠି ମଷ୍ଟାର୍ଡ଼ ନେଇଛି, ବ୍ଲାକ୍ ମଷ୍ଟାର୍ଡ଼, ଜିରା ହାଫ୍ ସ୍ପୁନ୍ ନେଇଛି ଆଉ ରସୁଣ 4-5ଟି ନେଇଛି କୋଲା ଆଉ 2ଟି ଶୁଖିଲା ଲଙ୍କା ନେଇଛି। ତାକୁ ପେଷ୍ଟ କରିଦେବା, ତାପରେ ଷ୍ଟାର୍ଟ କରିବା। ଏବେ ମୁଁ ପ୍ୟାନ୍ ବସେଇବି। ପ୍ୟାନ୍ରେ ଅଏଲ୍ ଗରମ ହେଲା ପରେ ସୋରିଷ, ଏଇଠି ସବୁ କ'ଣ କ'ଣ ଦରକାର ତା ପାଇଁ ମୁଁ ସବୁ ରେଡ଼ି କରିଦେଇଛି, ପିଆଜ, ଟମାଟୋ ହେରିକା। ତାପରେ ପ୍ୟାନ୍ ଗରମ ହେଲା ପରେ ମସଲା ଆଉ ଶୁଖିଲା ଲଙ୍କା ପକାଇଲା ପରେ ପିଆଜ ପକାଇବି। ପିଆଜ ଭାଜି ହେଇଗଲା ପରେ, ପିଆଜ ହାଲକା ଭାଜି ଆସିଲା ପରେ ମୁଁ ତା ଦେହରେ ଟମାଟୋ ଏଡ଼୍ କରିବି। ଟମାଟୋଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଯଦି ଏଡ଼୍ କରିବାକୁ ନ ଚାହିଁବେ, କିଛି କଥା ନାହିଁ। ମୁଁ ଏଇଠି ଟମାଟୋ ଏଡ଼୍ କରିଛି। ତାପରେ ଆମେ ମଷ୍ଟାର୍ଡ଼ ଯେଉଁ ପେଷ୍ଟ କରିଥିବା, ସେଇଟା ଆମେ ଦେଇଦେବା। ମଷ୍ଟାର୍ଡ଼ ଟିକେ କଷି ହେଇ ଆସିଲା ପରେ, ଟିକେ ପାଣି ଅଂଶ ତାର ମରି ଆସିଲା ପରେ ଆମେ ଲୁଣ, ହଳଦୀଟା ମୁଁ ଏଇଠି ସ୍କିପ୍ କରିଛି, କାହିଁକିନା ଯେହେତୁ କଲରା ଭାଜିଲା ବେଳେ ମୁଁ ହଳଦୀ ଦେଇଥିଲି, ତ ମୁଁ ଏଇଠି ଆଉ ହଳଦୀ ଦେଇନାହିଁ। ତ ମସଲାକୁ ଆମେ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଶୁଖି ଆସିଲା ପରେ ହାଲକା ପାଣି ଦେବା। ତାପରେ ପୁଣି ଆଉ ଟିକେ ମସଲା କଷିବା। ମସଲା ପୁରା ଡ୍ରାଏ ହେଇଗଲା ପରେ ଆମେ ଯେଉଁ କଲରା ଆଳୁ ଭାଜିଥିବା, ତାକୁ ପକାଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାକୁ ଆମେ ଢାଙ୍କି ଦେବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ିବା। କାଢ଼ିଲା ପରେ ଦେଖିବା, ପାଣି ଅଂଶ ଯଦି କମି ନଥିବ, ତାକୁ ଆଉ ଟିକେ ଗୋଳେଇବା। ଗୋଳେଇ ସାରି ପୁଣି ଆଉ ଥରେ ଢାଙ୍କୁଣୀ ଦେଇଦେବା। ଏମିତି କିଛି ସମୟ କଲା ପରେ ଆପଣଙ୍କର ମସଲା କଲରା ସହିତ ପୁରା ଡ୍ରାଏ ହେଇ ଲାଗିଗଲା ପରେ ରେଡ଼ି ହେଇଯିବ ଆପଣଙ୍କର କଲରା ରାଇ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.